ଆପଣ ମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। କୁ ନେଇ ସାରା ବିଶ୍ୱ ଆତଙ୍କିତ ଅବସ୍ଥାରେ ଥିବାବେଳେ ଭାରତରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମଗ୍ର ଭାରତରେ ପାଳନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଚିଲିକା, ପାଲୁଗାଁ, ନାଚୁଣୀ, ବଡ଼କୁଳ, ପାଣପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରତ୍ୟେକ ସ୍ଥାନରେ ବଜାର ହାଟ, ବିଶେଷ କରି ବ୍ୟବସାୟୀ ପ୍ରତିଷ୍ଠାନରେ ମଧ୍ୟ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ଲୋକେ ନିଜ ନିଜ ଘର ଭିତରେ ରଖି କରୋନାର ପ୍ରଭାବରୁ କିପରି ସୁରକ୍ଷିତ ହେବେ ସେ ନେଇ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଜନଶୂନ୍ୟ ଦେଖିବାକୁ ମିଳିଛି। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। ଜନସାଧାରଣଙ୍କ ସଜାଗ ପାଇଁ ଓଡ଼ିଶା ସରକାର ବହୁତ ପଦକ୍ଷେପ ନେଉଛନ୍ତି। ମାତ୍ର ନବରଙ୍ଗପୁର ଜିଲ୍ଲାରେ 144 ଧାରା ଜାରି ହେବା ପରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଏସ୍ପି ମଧ୍ୟ ଦିନରାତି ଏକ କରି ଲୋକଙ୍କୁ ସଚେତନ କରାଇବାରେ ଲାଗିଛନ୍ତି। ୟା ଭିତରେ ବନ ବିଭାଗ ନାଁ ମାନୁଛି କରୋନାକୁ ସୀମା ବାହାରେ ରଖି ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି କାମ କରୁଛି। ଦେଖନ୍ତୁ ଏହି ରିପୋର୍ଟରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସଖୀ ଗାଁରେ ବନ ବିଭାଗ ତରଫରୁ ନୂତନ ଗୃହ ଶୁଭାରମ୍ଭ କରିବା ପାଇଁ ବନ ବିଭାଗ ଅଧିକାରୀ ସହ କିଛି କର୍ମୀ ଆସିଥିଲେ। ଶୁଭାରମ୍ଭ ପାଇଁ ଆମେ କହୁଛୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ବିଶ୍ୱରେ ଏବେ ଏହି ସମୟ ଚାଲିଛି, ତାହା ବନ ବିଭାଗ କ'ଣ ଭାବି କରିଛନ୍ତି ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ଏହି ସମାଗମରେ ଓଡ଼ିଶାର ବନ୍ୟାଞ୍ଚଳ ଅଧିକାରୀ ଡକ୍ଟର ସୁଦର୍ଶନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସୁଦୀପ୍ତ ଦାସ କୋରାପୁଟ ଜିଲ୍ଲାରୁ ଆସିଥିଲେ ଓ ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ମୋଗର ଧୋନାଜୀ ରାଓସୋ ଉପସ୍ଥିତ ରହି ଏପରି ନିନ୍ଦନୀୟ କାମ ଏହି ବିପଦ ସଙ୍କଟ ସମୟରେ କରିଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜ୍ୟରେ ଆଉ କାହାର ରହିବନି ମାଟି ଘର। ସରକାରଙ୍କ ତରଫରୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଆସନ୍ତା 3 ବର୍ଷ ଭିତରେ ଅର୍ଥାତ୍ 2022 ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କିଛି ଦିନ ତଳେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ମାତ୍ର ଏହି ଯୋଜନା ଏବେ ଲକ୍ଷ୍ୟଠାରୁ ଦୂରେଇ ଯିବା ଏହାର ଚଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତରେ। ଉକ୍ତ ପଞ୍ଚାୟତର ଟାସିରୀ ସାହିର ଆଦିବାସୀ ଗରିବ ଲୋକଙ୍କ ଚିହ୍ନଟ କରାଯାଇ ଗତ 2017-18 ମସିହାରେ ସରକାରଙ୍କ ତରଫରୁ 6 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏଠାରେ ବସବାସ କରୁଥିବା ସମସ୍ତ ଗ୍ରାମବାସୀ ଆଦିବାସୀ ଓ ଦିନମଜୁରିଆ ଭାବେ କାର୍ଯ୍ୟ କରି ଚଳିଥାନ୍ତି। କାର୍ଯ୍ୟାଦେଶ ପାଇବା ପରେ ଘର କରିବୁ ବୋଲି ଆଶା ରଖିଥିଲେ। କାର୍ଯ୍ୟାଦେଶ ମିଳିବା ପରେ ବାଉଁଶପାଳ ପଞ୍ଚାୟତର ଠିକାଦାର ରୁଦ୍ର ସେଣ୍ଢ ଆସି କହିଥିଲେ, ତୁମେମାନେ ଯଦି ନିଜେ ଘର କରିବ ତାହେଲେ 5,000 ଟଙ୍କା ଦିଅ, ନଚେତ୍ ମୁଁ ତୁମ ପାଇଁ ଘର କରିଦେବି। ଘର ପାଇଁ ତ ଅସୁବିଧା ହେଉଛି, ଆମେ ତ କଣ୍ଟ୍ରାକ୍ଟ ଦେଇଛୁ, ଆମେ ଗରିବ ଲୋକ ବୋଲି ଆମେ କରିପାରୁନୁ, ସେଇପାଇଁ କଣ୍ଟ୍ରାକ୍ଟ ଆମକୁ ଦେଇଦେଲେ ଆଉ ସିଏ ତ ଏମିତି ଖଣ୍ଡିଆ କରିକି ଗଲା। ପଇସା ତ ସବୁ ଉଠେଇ ସାରିଛୁ ଆମେ, ଏଇନେ ତ କହୁଛି ସିଏ ନିଜେ କର ବୋଲି। 3 ବର୍ଷ ଖଣ୍ଡେ ହେଇଥିବ ନା, କେତେ ହେଲାଣି? ଏତେ ଏଇ ବୋବୁ ସେଣ୍ଟ ପରା 3 ବର୍ଷ ହେଲା, ଏବେ ତ ସିଏ କରିନି କି ଅଧା ହେଇକି ହେଲା, ଛାତ ପକେଇକି ଏମିତି ରହିଛି କ'ଣ ସେଇ ଛାତ ଯାହା କରିଛି ଆଉ ଯେଉଁ ଜୁଳେ ବିରିମ ବି ନାହିଁ, ବାରନା ବି ନାହିଁ। ସିଏ ତ ଏତିକି ତ ଘରଟା ଆସିଛି, ଯେତିକି ଟଙ୍କା ସିଏ ସେତିକିରେ ଆଉ ବେଶୀ ବଡ଼ ଘର କଲେ ଆଉ ହେବ କି? ଦେଲେ ତ ସିଏ ଘର କରିବ ବୋଲି ଆଉ କାଇଁ କରୁଛି, ଆସୁନି ତ କିଛି ନାହିଁ, ଛାତ ପକେଇକି ଏମିତି ରହିଛି ପୁଣି ଅସୁବିଧା। ସାର୍, ଆମେ ସରକାର ତରଫରୁ ଆମେ ଘରଟା ପାଇଥିଲୁ ଯେ କଣ୍ଟ୍ରାକ୍ଟକୁ ଜଣେ ଦେଇଥିଲୁ ଆଉ ସିଏ କରିବ ବୋଲି ଆମେ ଭାବିକି ଦେଇଥିଲୁ, ଆଉ ସେ କହିଲା କ'ଣ ନା, ଯଦି ତମେ ନିଜେ ଘରଟା କରିବ, ଆମକୁ ଡରେଇ ଦେଲା ଆଉ ଯେ ଆମେ କହିଲୁ ଆମେ ନିଜେ କରିବୁ। ଆମର ସାର୍ ଇନ୍ଦିରାବାସ ପ୍ରଧାନମନ୍ତ୍ରୀ ଇନ୍ଦିରାବାସ ଆସିଥିଲା, ଆମେ ତ ଆମ ନାଁରେ ୱାର୍କ କରିବାର ଆସିଥିଲା, ସେଥିରୁ କଣ୍ଟ୍ରାକ୍ଟ ନେଇଛନ୍ତି ଆମ ଗାଁ ବାଉଁଶପାଳ ରୁଦ୍ର ସେଣ୍ଢ, ତାଙ୍କ ନାଁ ହେଉଛି, ତାଙ୍କ ବାପା ନାଁ ହେଉଛି ମଦନ ସେଣ୍ଢ। ସିଏ କହୁଛି କରିବା କରିବା, ସିଏ କରୁନି, ଗଲା ବର୍ଷଠୁ 2 ବର୍ଷ ହେଲାଣି ଘର କରିବାରେ, ଆଉ କରିପାରୁନି କିଛି ନାହିଁ, ଆମେ ଏମିତି ଅଛୁ, ଘରେ ରହିପାରୁନୁ କି ଘରେ ଏମିତି କମ୍ପ୍ଲିଟ୍ ହୋଇପାରୁନି। ଗରିବ ଲୋକ ହୋଇଥିବାରୁ ପଇସା ନାହିଁ କହି ଘର କରାଇଦେବାକୁ କହିଥିଲେ। ଏହାପରେ ଠିକାଦାର ସମସ୍ତ 6 ଜଣଙ୍କଠାରୁ କାର୍ଯ୍ୟାଦେଶ ନେଇ ଘର କରିଦେବାକୁ କହିଥିଲେ। ଏହା ପରଠାରୁ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସୁଥିବା ବିଭିନ୍ନ କିସ୍ତିରେ ସମସ୍ତ ପଇସା ଉଠାଇ ନେଇ ସାରିଛି ଠିକାଦାର। ହେଲେ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଏମିତିକି ସରକାରଙ୍କ ତରଫରୁ କରାଯାଇଥିବା ଧାର୍ଯ୍ୟ ତାରିଖ ଅର୍ଥାତ୍ 3 ମାସ ଭିତରେ ଘର ସମ୍ପୂର୍ଣ୍ଣ କଲେ ମିଳିବାକୁ ଥିବା ବୋନସ ଟଙ୍କା ମଧ୍ୟ ସମ୍ପୃକ୍ତ ଠିକାଦାର ଉଠାଇ ନେଇଛନ୍ତି। ଘର କରିବାକୁ ବାରମ୍ବାର ହିତାଧିକାରୀମାନେ ଗୁହାରି କରିଥିଲେ ମଧ୍ୟ ପଇସା ନାହିଁ, ଆସିଲେ କରିଦେବା ବୋଲି କହି ଠକି ଚାଲିଛି ଠିକାଦାର। ଠିକାଦାର ଠକି ଫାଇନାଲ ବିଲ୍ ଉଠାଇ ନେଇ ପଳାଇଥିବା ବେଳେ ହିତାଧିକାରୀ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏପଟେ ସରକାର ଗାଇଡ୍ଲାଇନ୍ ଅନୁସାରେ ମଧ୍ୟ ଘର ହୋଇନଥିବା ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ଘରଠାରୁ ଛୋଟ ଘର କରାଯାଇଥିବା ବେଳେ କୌଣସି ଘରର ବାରଣ୍ଡା ମଧ୍ୟ ହୋଇନାହିଁ। ଏପଟେ ଘର ସମ୍ପୂର୍ଣ୍ଣ ହୋଇନାହିଁ, ଘରର କବାଟ ଝରକା ଲାଗିନାହିଁ କି ଇଲେକ୍ଟ୍ରି କାମ ମଧ୍ୟ ସରିନାହିଁ। କିପରି ଭାବେ କାମ ନ ସରି ଫାଇନାଲ ଉଠିଲା ପୁଣି ବୋନସ ଟଙ୍କା ଉଠାଯାଇଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦାୟିତ୍ୱରେ ଥିବା ଇଓ ଓ ଜିଆର୍ଏସ୍ର କାର୍ଯ୍ୟଶୈଳୀ ଉପରେ ସନ୍ଦେହ ଦେଖାଦେଇଛି। ଏ ସଂକ୍ରାନ୍ତରେ ଏଡିଏମ୍କୁ ପଚାରିବାରୁ ସେ କୁହନ୍ତି, ଏପରି ତ ହେବା କଥା ନୁହେଁ, ହିତାଧିକାରୀ ନିଜେ ଘର କରିବେ, ଯଦି ଅଭିଯୋଗ ଆସୁଛି ଆମେ ତଦନ୍ତ କରିବୁ, ପଦକ୍ଷେପ ଗ୍ରହଣ କରିବୁ। ସରକାର ଗରିବ ହିତାଧିକାରୀଙ୍କୁ ମାଗଣାରେ ଘର ବଣ୍ଟନ କରୁଥିବା ବେଳେ ଗ୍ରାମର କିଛି ଠିକାଦାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକି ହିତାଧିକାରୀଙ୍କଠାରୁ ଘର କରାଇଦେବାକୁ କହି ଟଙ୍କା ଉଠାଇ ନେଇ ପଳାଉଛନ୍ତି, ଯାହାଫଳରେ ଗରିବ ହିତାଧିକାରୀମାନେ ସେହି ଚାଳ ଘରେ ଜୀବନ ବିତାଉଛନ୍ତି। ସମ୍ପୃକ୍ତ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodshanews.com।